ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା ହଜାର ଛୁଇଁବା ନିହାତି ଭାବରେ ସବୁ ମହଲରେ ଗୋଟିଏ ଚିନ୍ତାର ବିଷୟ ପାଲଟିଛି ଏବଂ ଏଇଟା ଗୋଟିଏ ଇଙ୍ଗିତ କରିଦେଉଛି ହୁଏତ ଚତୁର୍ଥ ଲହରୀ ପୁଣି ବି ବିପଦଜନକ ହୋଇପାରେ। ଯେଉଁଭଳିଆ ସଂକ୍ରମଣ ସଂଖ୍ୟା ଆମେ ଦେଖୁଛେ ରାଜ୍ୟ କଥା କୁହନ୍ତୁ ଦେଶ କଥା କୁହନ୍ତୁ ଯେ ସବୁବେଳେ ଏଇ ଲହରୀଟା ମିନି ଲହରୀ ହେବ ବୋଲି ଯେଉଁ ଆମେ ଆଶା କରୁଥିଲେ ସେଇଟା ଠିକ୍ ନୁହେଁ। ଏବେ ପରିସ୍ଥିତି ନିୟନ୍ତ୍ରଣ ଅଛି କିନ୍ତୁ ଆଗକୁ ବିପଦ ଆସିବନି କିମ୍ବା ଆଗକୁ କିଛି କମ୍ପ୍ଲିକେସନ୍ ହେବନି ବୋଲି କହିହେବନି। କାରଣ ଯେଉଁଭଳିଆ ସଂକ୍ରମଣର ଡିଆଁ ଆମେ ଦେଖୁଛେ ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ। ତେଣୁ ଏବେ ହିଁ ଆମମାନଙ୍କୁ ସତର୍କ ହୋଇଯିବା ସଚେତନ ହୋଇଯିବା ନିହାତି ଆବଶ୍ୟକ। ସବୁ ସ୍ତରରେ ସବୁ ମହଲରେ ଏବେଠୁ ଆମକୁ କଟକଣା କରିବାକୁ ପଡ଼ିବ କାରଣ ଆମେ ଦେଖୁଛେ ସଂକ୍ରମଣ କେଉଁଭଳିଆ ବୃଦ୍ଧି ପାଉଛି। ଏବଂ ସବୁବେଳ ପାଇଁ ଯାହା କହିଛେ ଏଇ ଯେଉଁ 4-6 ସପ୍ତାହ ଏଇଟା ହିଁ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ଘଡ଼ିଛନ୍ତି ମୁହୂର୍ତ୍ତ। ଯଦି ଆମେ ଏ ସମୟ ଜଗିଯିବା ନିହାତି ଭାବରେ ଗୋଟେ ଚତୁର୍ଥ ଲହରୀର ଯେଉଁ ବଡ଼ ଧରଣ ଚତୁର୍ଥ ଲହରୀ ଆମେ ପ୍ରତିହତ କରିପାରିବା ଆମେ ତ କହିପାରିବା ଗୋଟେ ଚତୁର୍ଥ ଲହରୀରେ ପ୍ରବେଶ କରିଗଲେଣି ଉପରମା ଗ୍ରାଫ ଆରମ୍ଭ ହୋଇଗଲାଣି ତେଣୁ ଲହରୀ ଅଟକେଇବା ଅସମ୍ଭବ। କିନ୍ତୁ ଲହରୀର ଯେଉଁ ଡେନ୍ସିଟି ରହିଛି କିମ୍ବା ତା ଯେଉଁ ମ୍ୟାଗ୍ନିଚ୍ୟୁଡ୍ କେତେ ମାତ୍ରାରେ ଲୋକ ସଂକ୍ରମିତ ହେବେ ସେଇଟାକୁ ଆମେ ଅଟକେଇବାକୁ ପଡ଼ିବ କାରଣ ଯଦି ଅତ୍ୟଧିକ ମାତ୍ରାରେ ଲୋକ ସଂକ୍ରମିତ ହୁଅନ୍ତି ନିହାତି ଭାବରେ ଗୋଟେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଚାପ ପଡ଼ିବ ଲୋକ ହସ୍ପିଟାଲ ଆଡମିଟ୍ ହୋଇପାରନ୍ତି ହୁଏତ ପୁଣି ବି କିଛି କମ୍ପ୍ଲିକେସନ୍ ହୋଇପାରେ।